नमस्कार ओडिशा रे कोण अनुकोण रे टिकनिक खबर को नै जिला खबर को स्वागत करू छी मु पूजा आसंदु नजर पकाइबा आज रो हेडलाइन सुपरे बालेश्वर रे विभिन्न दाबी नै जिलापाल को कार्यालय घेरो पारादीप रे चली थिबा छटी श्रमिक को धारणा आज द्वितीय दिन रे 6 फुट रो अजगर सांप को उद्धार कला मदनपुर रामपुर फॉरेस्ट सुवर्णपुर ठारे जिला स्तरीय तालीम शिविर अनुष्ठित नदी में गाधोथिबा बेले पानी रे बुड़ी जाए भाई भौणी को मृत्यु न डकैत को धरिबारे सफल होइछन्ति कलाहांडी रे नर्ला पुलिस एथर नजर पकाइबा संपूर्ण खबर उपरे बालेश्वर रे विभिन्न दाबी नै जिलापाल को कार्यालय घेरो विभिन्न दाबी नै ओडिशा पथ विक्रेता संघ पक्षरु बालेश्वर जिलापाल को कार्यालय घेरो करा जायछि सहर स्थित गांधी स्मृति भवन ठारु संघ एक शोभायात्रा रे बाहरी बालेश्वर जिलापाल को कार्यालय सम्मुखरे पहुंची विक्षोभ प्रदर्शन करथिले उच्छेद होइथिबा पथ विक्रेता को तुरंत थैथान सह अन्यान्य दाबी नै संघ एक दाबीपत्र जिलापाल को प्रदान करथिले बालेश्वर प्रदीप बेरांग रिपोर्ट ओडिशा मोबाइल टीवी पारादीप रे चालीथिबा छटी श्रमिक को धारणा आज द्वितीय दिन रे गत काली ठारु पारादीप रो कारगिल इंडिया कंपनी फाटक सम्मुखरे चालीथिबा 152 जण छटी श्रमिक को धारणा आज द्वितीय दिन रे पहुंचिछि गत काली सारा राति श्रमिक माने निज निजर परिवार सहित छोटो पिला और महिला मानू धरि सेही बळी धारणा रे बसी रहिछन्दि तेबे गत काली संध्या समय रे पारादीप रो अतिरिक्त एसपी कुजंग तहसीलदार और अन्य प्रशासनिक अधिकारी माने धारणा स्थल को आसी सेमानकु बुझाझुझा करबा सह धारणा प्रत्याहृत करी श्रम कमिशन को निकट को जाई अभिजोग करबा को कहिथिले किंतु सेमाने पूर्वरु बहुबार श्रम कमिशन और जिला प्रशासन निकट को जाई अभिजोग करुछंती हेले किछि फल पाई नहंती बोली कहिथिले तेणु आमे मरिबू पछे दाबी पूरण न हेबा पर्यंत एठार उठिबू नहीं बोली निज जिद रे अटल रहिथिले तेबे पुलिस गतकाली रात्रि रे जणे श्रमिक को पीपीएल फांडी रे अटक रखिथिबा बेले पारादीप रे 6000 ठारे थिबा श्रमिक संघ कार्यालय रु 5 जण श्रमिक और श्रमिक नेता नंदलाल को गिरफ करी कोर्ट चालान करिछि अन्य पटे कारगिल कारखाना भितर को किछि जिनिसपत्र जाई पारे नथिबारु ता भितर रहिथिबा कर्मचारी और श्रमिक माने गतकाली ठारु 2 दिन हला भोक उपास रे कंपनी भितर पड़ी रहिछन्दि जहां प्रशासन रो मुंडबिंधार कारण पाल्टिछि तेबे कोनोसी अप्रीतिकर परिस्थिति को दृष्टि रखि घटनास्थल रे पुलिस मृतयन रहिछन्दि ଆମର ଦୀର୍ଘ 3 ମାସ ଧରି ଯେଉଁ ଆନ୍ଦୋଳନ ଏଠି ବଜାୟ ରହିଥିଲା ଆମକୁ କୌଣସି ପ୍ରଶାସନିକ ସହାୟତା ମିଳିନଥିଲା 152 ପରିବାର ଏଇଠି ପଡ଼ିଥିଲେ 3 ମାସ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ପାଖକୁ ଯାଇଛୁ କେହି ବି ଆମକୁ ତରେବେଲେ ବି ହାତ ପାତି କହିନାହାନ୍ତି ଯେ ଆମେ ଏହା କରିବୁ ସେୟା କରିବୁ କିଛି ବି ଗୋଟେ ସହାୟତା ବି କିଛି କରିନାହାନ୍ତି ତାପରେ ଆମକୁ କୌଣସି ଛାତ ଦେଇନାହାନ୍ତି ମାନେ ଗୋଟେ ପରମିଶନ ଦେଇନାହାନ୍ତି ଗୋଟେ ଟେଣ୍ଟ କରିବା ପାଇଁ କି କିଛି ନାହିଁ ଦୁଇ ଥର 144 କରିଛନ୍ତି ଆଉ ମାରିବାର ଧମକ ଦେଇଛନ୍ତି କମ୍ପାନୀ ତରଫରୁ ମାରିବାକୁ ବି ଧମକ ବହୁତ ଥର ଦେଇସାରିଲେଣି ଏମିତି ବହୁତ କିଛି ମାନେ ଇଏ କଲାପରେ କାଲି ରାତିରୁ ଆମେମାନେ ଟୋଟାଲ କିଛି ଖାଇନୁ ଯାହାଦ୍ୱାରା କି ଆମର 2 ଜଣ ଲୋକ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି ପରିସ୍ଥିତି ଜଟିଳ ହେବାକୁ ଯାଉଛି କାଲିଠାରୁ ଆମେ ସନ୍ଧ୍ୟାବେଳ ଠାରୁ ଆମ ଦାନା ପାଣି ବନ୍ଦ କରିଦିଆଯାଇଛି ପିଲା ଆମର ଯେ ୟୁନିୟନ ଘରେ ରୋଷେଇ କରୁଥିଲେ ସେଠି ହଠାତ୍ ପୋଲିସ ପ୍ରଶାସନ ପହଞ୍ଚି ଆମର ରୋଷେଇ ବା ସବୁ ହାଣ୍ଡି କବାଡ଼ି ସବୁ ଫଡ଼ା ଫୁଟା କରି ଆମର 5-7 ଜଣ ପିଲାଙ୍କୁ ଆରେଷ୍ଟ କରି ନେଇଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟକୁ ଆରେଷ୍ଟ କରି ନେଇଛନ୍ତି କାଲିଠାରୁ ଏପର୍ଯ୍ୟନ୍ତ ପିଲା ଦାନା ଟିପି ଗ୍ରହଣ କରିନାହାନ୍ତି ପିଲା ଯଦି ବିସ୍କୁଟ ଫିସ୍କୁଟ ପାଇଁ ଯାଉଛନ୍ତି ପୋଲିସ ଛକିକି ସେମାନଙ୍କୁ ଆରେଷ୍ଟ କରୁଛନ୍ତି ଆମେ ଏପର୍ଯ୍ୟନ୍ତ ଦାନା ଟିପି ଗ୍ରହଣ କରିନାହାନ୍ତି ଖରାରେ ଛୁଆ ପିଲାମାନେ ଏଠି ବସିଛନ୍ତି ତା ପାଇଁ କେହି ବୁଝିବା ପାଇଁ ଏପର୍ଯ୍ୟନ୍ତ ଆସୁନାହାନ୍ତି ଆମର 2 ଜଣ ରୋଗୀ ବେହୋସ ହେଇକି ମେଡ଼ିକାଲ ବିଜୁ ମେମୋରିଆଲ ହସ୍ପିଟାଲ ଗଲେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସରେ ବିଜୁ ହସ୍ପିଟାଲ ଗଲେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ସାଙ୍ଗରେ ଡିସ୍କସନ୍ କରିନାହାନ୍ତି ଏପର୍ଯ୍ୟନ୍ତ କେତେ ଦିନ ଆମେ ଏମିତି ଛୁଆ ପିଲାଙ୍କୁ ଧରିକି ଏଠି ବସିବୁ ସେମାନେ ଚାହୁଁଛନ୍ତି କେତେ ଦିନ ବସିବେ ଆମେ ବସିବା ପାଇଁ ରାଜି ଅଛୁ ପାରାଦୀପରୁ ସୁମନ ସ୍ୱାଇଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି 6 ଫୁଟ ର ଅଜଗର ସାପକୁ ଉଦ୍ଧାର କଲା ମଦନପୁର ରାମପୁର ଫରେଷ୍ଟ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ଜୋରଡବ୍ରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ 6 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପ ହଠାତ୍ କେଉଁ ବାଟ ଦେଇ ପଶିଥିବା ବେଳେ ଘଟଣାସ୍ଥଳରେ ମଦନପୁର ରାମପୁର ଫରେଷ୍ଟ ଲୋକନାଥ ପୋଢ଼ ଫରେଷ୍ଟ ଗାର୍ଡ ଦାମୋଦର ସାହୁ ଏବଂ ବାଳକୃଷ୍ଣ ଜାଲ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ କଳାହାଣ୍ଡିରୁ ଗୋପବନ୍ଧ ସାହୁଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି ମୟୂରଭଞ୍ଜରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ
ମୟୂରଭଞ୍ଜ ଜିଲ୍ଲା ଜସିପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କୁଇତାଠାରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାଲିପୋଷି ଗ୍ରାମର ରାମେଶ୍ୱର ନାୟକ କୌଣସି କାର୍ଯ୍ୟରେ ଜସିପୁର ଯାଉଥିବା ବେଳେ କେନ୍ଦୁଝର ଜସିପୁର 49 ନମ୍ବର ଜାତୀୟ ରାଜପଥ କୁଇତାଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଶ୍ରୀ ନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ L&T କମ୍ପାନୀ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଉଭୟ ସାଇଟ୍ରେ ଥିବା ଗଛକଟା ଚାଲିଥିଲା। ଗଛକଟାରେ ନିୟୋଜିତ ଥିଲେ OFDC କର୍ମଚାରୀମାନେ। ତେବେ ଆଜି ସକାଳୁ ଗଛ କାଟୁଥିବା ବେଳେ ଅସାବଧାନତା କାରଣବଶତଃ ଏକ ଗଛ ରାସ୍ତା ଉପରେ ଖସି ପଡ଼ିଥିଲା। ସେତିକିବେଳେ ଏକ ମଟର ସାଇକେଲ ଏକ 10-ଚକିଆ ଟ୍ରକ୍ ଦ୍ରୁତଗତିରେ ଯାଉଥିବା ବେଳେ ମଟର ସାଇକେଲକୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ହିଁ ମଟର ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଟ୍ରକ୍ଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଟ୍ରକ୍କୁ ତୁରନ୍ତ ଜବତ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥକୁ କୁଇତାଠାରେ ଉତ୍ତ୍ୟକ୍ତ ଲୋକେ ଦିନ 11 ସମୟରୁ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସେହିପରି ଘଟଣାସ୍ଥଳରେ ଜସିପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରଠାରେ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। ଭାରତ ସରକାରଙ୍କ ଦ୍ୱାରା ଚାଷ ଓ ଚାଷୀର ବିକାଶ ଲକ୍ଷ୍ୟରେ ଚାଲିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ଖରିଫ ଚାଷ ପାଇଁ ଜୁଲାଇ 31 ତାରିଖ ସୁଦ୍ଧା ଚାଷୀଙ୍କୁ ପଞ୍ଜୀକୃତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆ ହୋଇଛି। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଆସୁଥିବା କ୍ରମାଗତ ମରୁଡ଼ି, ରୋଗ ପୋକ ଓ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀଙ୍କ କ୍ଷତି ଭରଣା କରିବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ଦାଶରଥୀ ଶତପଥୀ କହିଛନ୍ତି। DDA ପ୍ରଶାନ୍ତ ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ କୃଷି, ଉଦ୍ୟାନ କୃଷି, ସମବାୟ, ବ୍ୟାଙ୍କ ସମୂହର ଅଧିକାରୀମାନେ ଯୋଗ ଦେଇଥିଲେ। ସୋନପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରଠାରେ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁର ତରଫରୁ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାରେ ମହିଳା ସ୍ୱାସ୍ଥ୍ୟକର୍ମୀ, ତାଲିମ କେନ୍ଦ୍ରର ଛାତ୍ରୀ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ମଚାରୀମାନେ ଅଂଶଗ୍ରହଣ କରି ନଗର ପରିକ୍ରମା କରିଥିଲେ। ଜିଲ୍ଲାପାଳ ଦଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ତାଲିମ କେନ୍ଦ୍ରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟଲକ୍ଷ୍ମୀ ଗୁରୁଙ୍କୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲାପାଳ ଦାଶରଥୀ ଶତପଥୀ ସଚେତନତା ଦ୍ୱାରା ହିଁ ଜନସଂଖ୍ୟା ସ୍ଥିରତା ସମ୍ଭବ ବୋଲି ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ DMO MS ଡାକ୍ତର ପ୍ରଦୀପ କୁମାର ଗୁରୁ, SDPH ଓ ପରିବାର କଲ୍ୟାଣ ଡାକ୍ତର ଦୈତ୍ୟନାରାୟଣ ପାଢ଼ୀ, ADPHO VBD ଡାକ୍ତର ନବକିଶୋର ବେହେରା, DPM NHM ମୌସୁମୀ ମିଶ୍ର ପ୍ରମୁଖ ଯୋଗଦେଇ ପରିବାର କଲ୍ୟାଣ ସେବା ପ୍ରଦାନରେ ସୁବର୍ଣ୍ଣପୁର ଜିଲ୍ଲାର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଜନସଂଖ୍ୟା ପକ୍ଷ ପାଳନ ଅବସରରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହ ସଭା ପରିଚାଳନା କରିଥିଲେ। ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ଗତବର୍ଷ ମୋଟ 576 ଏବଂ 360 ସଂଖ୍ୟକ ପରିବାର ନିୟୋଜନ ଅସ୍ତ୍ରୋପଚାର କରିଥିବା ତରଭର ଡାକ୍ତର କ୍ଷୀରୋଦ କୁମାର ମିଶ୍ର ଏବଂ ଡୁଗୁରିପାଲିର ଡାକ୍ତର K. ରାମଚନ୍ଦ୍ର ରାଓଙ୍କୁ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ପୁରସ୍କାର ଭାବେ 25,000 ଏବଂ  20,000 ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି 72 ସଂଖ୍ୟକ ପ୍ରସବ ପରବର୍ତ୍ତୀ IUCD ପ୍ରଦାନ କରିଥିବା ବିନିକାର ଅତିରିକ୍ତ ANM ସ୍ମିତାରାଣୀ ଦୀପଙ୍କୁ 5,000 ଓ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ସଭା ପରେ ଏକ ଦସ୍ତଖତ ଅଭିଯାନରେ ଆୟୋଜନ ହୋଇଥିଲା। ସୋନପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ଭାଇ ଭଉଣୀଙ୍କ ମୃତ୍ୟୁ। ନଦୀକୁ ଗାଧୋଇବାକୁ ଯାଇ ଭାଇ ଭଉଣୀଙ୍କ ମୃତ୍ୟୁ, ଗାଧୋଇଥିବା ବେଳେ ବୁଡ଼ିଯାଇ ମୃତ୍ୟୁ ହୋଇଛି। ଏହି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ଘଟଣା ଘଟିଛି ରାଇରଙ୍ଗପୁର ସହର ନିକଟରେ ଥିବା ଖଡ଼ଖାଇ ନଦୀରେ। ଆଜି ସକାଳୁ ଗାଧୋଇବା ସମୟରେ ଏଭଳି ଏକ ଦୁଃଖଦୟ ଘଟଣା ଘଟିଥିଲା ରାଇରଙ୍ଗପୁର ଅଞ୍ଚଳରେ। ସୂଚନା ଅନୁଯାୟୀ ଭାଇ ଭଉଣୀ ଗାଧୋଇବାକୁ ଯାଇଥିଲେ। ରାଇରଙ୍ଗପୁର ଅଞ୍ଚଳରେ ଥିବା ଖଡ଼ଖାଇ ନଦୀକୁ 10 ବର୍ଷର ଭାଇ ନେନୁ ଗୁଜୁରାତି ବୁଡ଼ିଯିବାର ଦେଖି ତାକୁ ଉଦ୍ଧାର କରିବାକୁ ଯାଇଥିଲା ତା ବଡ଼ ଭଉଣୀ ହିନା ଗୁଜୁରାତି। ତେବେ ଦୁଇ ଜଣଙ୍କୁ ବୁଡ଼ିବା ଦେଖି ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଦମକଳ ବିଭାଗକୁ ଖବର ପାଇ ଦମକଳ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ଭଉଣୀ ହିନାକୁ ପରେ 30 ମିନିଟ୍ କାଳ ଉଦ୍ଧାର କାର୍ଯ୍ୟ ଚଳାଇ ଭାଇକୁ ଉଦ୍ଧାର କରିବା ଦିଗରେ ସଫଳ ହୋଇଥିଲା।
ଭାଇ ଭଉଣୀଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ହେଲେ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଭାଇର ଚିକିତ୍ସା ଆରମ୍ଭ ହୋଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଭାଇ ନାନୁର ମୃତ୍ୟୁ ହୋଇଥିଲା। ଏହି ଗୁଜୁରାତି ପରିବାର ରାଇରଙ୍ଗପୁର ଅଞ୍ଚଳର ଲିଙ୍କ ରୋଡ୍ ପାଖରେ ଭଡ଼ା ଘରେ ରହୁଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି କଳାହାଣ୍ଡିର ନର୍ଲା ପୋଲିସ। କଳାହାଣ୍ଡି ଜିଲ୍ଲାର ନର୍ଲା ପୋଲିସ 9 ଜଣ ଡକାୟତକୁ ଧରି ଏବେ ଅନ୍ୟ ଏକ ସଫଳତା ହାସଲ କରିଛି। ରାୟଗଡ଼ାରୁ ଭବାନୀପାଟଣା ଯିବା ରାସ୍ତାର ବଞ୍ଜାରୀ ଘାଟିରେ ଏହି ଲୁଟେରା ଗ୍ୟାଙ୍ଗ ଲୋକମାନଙ୍କୁ ଅଟକାଇ ଲୁଟ୍ କରୁଥିଲେ। ନର୍ଲା ପୋଲିସ ରାତି 12:30 ପେଟ୍ରୋଲିଂ ସମୟରେ ଏହି ଡକାୟତି ଦଳ ବଞ୍ଜାରୀ ଘାଟିରେ ଏକ ଟ୍ରକ୍କୁ ରାସ୍ତାରେ ପଥର ଦେଇ ରାସ୍ତା ଅବରୋଧ କରି ଲୁଟ୍ କରୁଥିବା ସମୟରେ ପୋଲିସ ହାତରେ ଧରା ପଡ଼ିଥିଲେ। ସେମାନଙ୍କଠାରୁ 2 ମୋଟର ସାଇକେଲ, 1 ଦେଶୀ ପିସ୍ତଲ, 4 ଅଫୁଟା ଗୁଳି, 4 ଛୁରୀ ଏବଂ 7 ମୋବାଇଲ ଫୋନ ଜବତ କରିବା ସହ ସେମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏହି ଡକାୟତିମାନେ ଭବାନୀପାଟଣାର ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡ୍‌ଲାଇନ୍ସ ଉପରେ। ବାଲେଶ୍ୱରରେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପାରାଦୀପରେ ଚାଲିଥିବା ଛଟେଇ ଶ୍ରମିକଙ୍କ ଧାରଣା ଆଜି ଦ୍ୱିତୀୟ ଦିନ। 6 ଫୁଟର ଅଜଗର ସାପକୁ ଉଦ୍ଧାର କଲା ମଦନପୁର ରାମପୁର ଫରେଷ୍ଟ। ସୁବର୍ଣ୍ଣପୁରଠାରେ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ଭାଇ ଭଉଣୀଙ୍କ ମୃତ୍ୟୁ। ନ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି କଳାହାଣ୍ଡିର ନର୍ଲା ପୋଲିସ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।